ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୁରିଆ ସୁଜୁକି। ଏ ହାଉସ୍ ଡିଲ୍ସ ୱିଥ୍ ଅଲ୍ ଟାଇପ୍ସ ଅଫ୍ ସୁଜୁକି ଟୁ ହ୍ୱିଲର୍ସ NH-26 ଗାନ୍ଧୀଛକ ଜୟପୁର। ଦେଖନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ଆହ୍ୱାନ ଦେଇଛନ୍ତି ଯେ ଭାରତବର୍ଷରେ ଯେଉଁ ବିକାଶ ହେଉଛି, ଯେଉଁ ବିଭିନ୍ନ କେନ୍ଦ୍ର ସରକାରର ଯୋଜନା କୋଟି କୋଟି ଲୋକଙ୍କୁ ସାହାଯ୍ୟ କରୁଛି ଭାରତବର୍ଷରେ, କିନ୍ତୁ ଓଡ଼ିଶାରେ ଲାଗୁ ହେଉନାହିଁ। ଉଦାହରଣ ବି ସେ କେତେ ଗୁଡ଼ିକ ଦେଲେ, ଏଇଟା ପ୍ରମାଣ କରୁଛି ମିଛ ଯେଉଁ ଓଡ଼ିଶା ସରକାର ତରଫରୁ କୁହାଯାଉଛି ଯେ କେନ୍ଦ୍ରର ଅବହେଳା। କେନ୍ଦ୍ର ଶହ ଶହ କୋଟି ହଜାର ହଜାର କୋଟି ଟଙ୍କା ଆରେଞ୍ଜ କରିକି ରେଡ଼ି କରିକି ଦେଉଛି, ରାଜ୍ୟ ସରକାର ଏଠି ଓଡ଼ିଶା ତାକୁ ୟୁଜ୍ କରୁନାହିଁ। ଏଇଟା ଅତି ଦୁଃଖର କଥା ଏବଂ ଆଜି ୟାକୁ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଦେଲେ ଓଡ଼ିଶାର ଜନସାଧାରଣଙ୍କୁ। ଆପଣ ଦେଖିଲେ ଯେଉଁ ବିପୁଳ ମାତ୍ରାରେ ଏଠି ଗ୍ୟାଦରିଂ ହୋଇଥିଲା କି ସମର୍ଥନ ଦେଉଥିଲେ ମୋଦିଜୀଙ୍କୁ, ପ୍ରଭାବ ନିଶ୍ଚୟ ପଡ଼ିବ। ମୋଦିଜୀ ଯେଉଁ କଥାଟା କହିଲେ ଯେ କେନ୍ଦ୍ର ଆଉ ରାଜ୍ୟରେ ଦୁଇଟି ଜାଗାରେ ଯଦି ଆମର BJP ସରକାର ହୋଇକି ଡବଲ ଇଞ୍ଜିନ୍ ଭଳି କାମ କରିବ, ତାହେଲେ ହିଁ ଓଡ଼ିଶାର ପ୍ରଗତି ହେବ। ନହେଲେ ପ୍ରମାଣ ଦେଇକି ବହୁତ ଉଦାହରଣ ଦେଲେ କେଉଁଭଳି ଓଡ଼ିଶାର ବିକାଶକୁ ଓଡ଼ିଶାର ରାଜ୍ୟ ସରକାର ଅଟକେଇକି ରଖୁଛି। ଦେଖନ୍ତୁ କାହାର କ'ଣ ସ୍ୱପ୍ନ ଥିବ, ଏମିତି ମୁଙ୍ଗେରିଲାଲଙ୍କର ବି ବହୁତ ସ୍ୱପ୍ନ ଥିଲା, କିନ୍ତୁ ଏଇଟା ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ। ଏବଂ ଯାହା ମୁଁ ଆଜି ଦେଖିଲି ପବ୍ଲିକର ରିଆକ୍ସନ୍, ସମର୍ଥନ ମୋଦିଜୀଙ୍କର ପାଇଁ କିଭଳି ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏବଂ ସମର୍ଥନ ପଦ୍ମଫୁଲ ପାଇଁ ଯେମିତିକି ଓଡ଼ିଶାରେ ପରିବର୍ତ୍ତନ ଆସୁ। ଦେଖନ୍ତୁ ବହୁତ ଲୋକ ଆସିବେ, ସମସ୍ତଙ୍କର ଆସିବାର ଅଧିକାର ଅଛି, କିନ୍ତୁ ମୋଦିଜୀଙ୍କର କହିବାର ଯେଉଁ ପ୍ରଭାବ ପଡ଼ୁଛି, ମୁଁ ତ ଦେଖୁଛି ଆଉ କାହାର ସେଭଳି ଏମିତି ପ୍ରଭାବ ପଡ଼ୁନାହିଁ। ଏବଂ ଆପଣ ଠିକ୍ କହିଲେ ଚିଟ୍ଫଣ୍ଡ ବାବଦରେ ଏବଂ ଅନ୍ୟ ଖଣି ବାବଦରେ ଆଜି ସ୍ପଷ୍ଟ ଭାବରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି କିଭଳି ଏଠି ରାଜ୍ୟ ସରକାର ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏବଂ କ୍ରିମିନାଲମାନଙ୍କୁ, ଯେଉଁମାନେ ମା ଭଉଣୀଙ୍କର ଏଠି ଇଜ୍ଜତ ରଖିପାରୁନାହାନ୍ତି, ତାଙ୍କୁ ଆଶ୍ରୟ ଦିଆଯାଉଛି, ଏଇଟା ବଦଳାଇବାକୁ ପଡ଼ିବ। କୋରାପୁଟ ବିଷୟରେ କହିଲେ ଏଇଟା କେବେ ବିଷୟରେ ହେଲାନି।